ହାଏ ଏଭ୍ରିୱାନ୍, ଆଜି ମୁଁ ଷ୍ଟ୍ରିଟ୍ ଷ୍ଟାଇଲ୍ ସିମଳା ଲଙ୍କା ଚପ୍ର ରେସିପି ଆଣିକି ଆସିଛି। ପ୍ରଥମେ ଆମେ ଲଙ୍କାଟାକୁ ଭଲ ଭାବେ ଧୁଆ ଧୁଇ କରିକି ତାକୁ ଟିକେ ରଖିଦେବା। ତାକୁ ଟିକେ କଟ୍ ଲଗାଇଦେବା, ପୁରା ସରୁ ସରୁ କଟ୍ କରିଦେବା। ଏଇଭଳିଆ ମୁଁ ସରୁ ସରୁ କଟ୍ କରିଦେଇଛି। ତାପରେ ଗୋଟେ ବ୍ୟାଟର୍ ତିଆରି କରିଦେବା, ବେସନର ବ୍ୟାଟର୍। ବେସନ, ଲୁଣ ଆଉ ହଳଦୀ ପକାଇକି ବ୍ୟାଟର୍ ତିଆରି କରିଦେବା। ଟିକେ ଥିକ୍ ବ୍ୟାଟର୍ ରଖିବା, ଯାହାକି ଆମର ସେ ଲଙ୍କାଟା ତାଠେ ଟିକେ ଭଲ ବି ଲାଗିପାରୁଥିବ ଆଉ ଛାଣିଲା ବେଳକୁ ଟିକେ ଭଲ ହେବ। ତାକୁ ଏମିତି ଗୋଟେ ଫର୍କ ସାହାଯ୍ୟରେ ମୁଁ ଗୋଳେଇ ଦେଇଛି। ଏମିତି ତାର ଆଉ ରହିବନି କିଛି ବିଣ୍ଡିଆ, ଏତେ ପୁରା ଠିକ୍ ଠାକ୍ ହେଇଯିବ। ତାପରେ ଦେଖନ୍ତୁ, ମୁଁ ତେଲ ଗରମ କରିଥିଲି, ସେଇ ଗରମ ତେଲରୁ ଆଣିକି ତା ଦେହରେ ଟିକେ ପକାଇଦେଲି। ତ ଗରମ ତେଲ ଟିକେ ପକାଇକି ଆପଣ ଗୋଳେଇ ଦେବେ, ଦେଖିବେ ପୁରା କ୍ରିସ୍ପି ହେବ, ଯେକୌଣସି ଛଣା ଜିନିଷ ହେଉ। ମୁଁ ଏମିତି ବୁଡ଼େଇକି ତାକୁ ଛାଣିଦେଲି। ଛାଣିଦେଇ ଏବେ ଦେଖନ୍ତୁ, ଟିକେ ବ୍ରାଉନ୍ କଲର୍ ହେଲା ପରେ ମୁଁ କାଢ଼ିଦେଲି। ତିଆରି ହେଇଗଲା ପୁରା କ୍ରିସ୍ପି ସିମଳା ଲଙ୍କା ଚପ୍। ଆଉ ବହୁତ ବଢ଼ିଆ ଲାଗୁଥିଲା, ଟେଷ୍ଟି ବି ହେଇଥିଲା। ଯଦି ମୋ ରେସିପିଟା ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ନମସ୍କାର, ରହିଲି।